ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି। ଏ ଉକ୍ତି କେବଳ ସେଦିନ ରଜାଙ୍କ ପାଇଁ ନଥିଲା, ଏ ଉକ୍ତି ଥିଲା ସମାଜରେ ପ୍ରଚଳିତ ଏବଂ ପ୍ରସିଦ୍ଧି ଲାଭ କରିଥିବା ବ୍ୟକ୍ତିଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ। ନମସ୍କାର, ମୁଁ ରୋହନ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ କଥା ହେବାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟ। ଆଜି ଆମେ ଆଲୋଚନା କରିବା ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କ ବିଷୟରେ। ତେବେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ହେଉଛନ୍ତି ଓଡ଼ିଶାର ଘଣ୍ଟ। ସମାଜରେ ପ୍ରଚଳିତ କୁତ୍ସିତ ପ୍ରଥାକୁ ସେ ତାଙ୍କର କବିତା ମାଧ୍ୟମରେ ସଂସ୍କାର ଆଣୁଥିଲେ, ଅର୍ଥାତ୍ ସମାଜକୁ ସଂସ୍କାର କରୁଥିଲେ। ତେବେ କବି ଯଦୁମଣିଙ୍କର ଏଇ ଲୋକପ୍ରିୟ ବା ଅତି ପ୍ରସିଦ୍ଧି ଲାଭ କରିଥିବା କବିତାଟି ହେଉଛି ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି, ଜଡ଼ା ମଧୁରେ ଖଡ଼ା କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ, ହେ ରାଜା କି କଲ କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଏ ପଦକ କବି ଯଦୁମଣି ମହାପାତ୍ର ତତ୍କାଳୀନ ରଣପୁର ଗଡ଼ର ରାଜା ବେଣୁଧର ନରେନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଗାଇ ଉଠିଥିଲେ। ତେବେ ଏହି କବିତା ପଦକ କାହିଁକି ଗାଇଥିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର? ତେବେ ରଣପୁର ଗଡ଼ର ତତ୍କାଳୀନ ରାଜା ବେଣୁଧର ନରେନ୍ଦ୍ର ଉତ୍କଳ ଘଣ୍ଟଙ୍କ ପ୍ରତିଭାରେ ଅସହିଷ୍ଣୁ ଭାବ ପୋଷଣ କରି ତାଙ୍କ ପ୍ରତିଭାକୁ ଅସମ୍ମାନିତ କରିଥିଲେ। ଯେବେ ଯଦୁମଣି ଜାଣନ୍ତି ଯେ ବେଣୁଧର ନରେନ୍ଦ୍ର ତାଙ୍କୁ ଅସମ୍ମାନିତ କରିଛନ୍ତି ଏବଂ ତାଙ୍କ ପ୍ରତିଭାକୁ ଅସମ୍ମାନିତ କରିଛନ୍ତି, ସେହି ସମୟରେ କାଠରେ ଗୋଟିଏ ବିଷ୍ଣୁ ପ୍ରତିମା ଅଙ୍କନ କଲେ ବା ହାଣିଲେ ଏବଂ ସେହି ବିଷ୍ଣୁ ପ୍ରତିମାକୁ ପାଟକନାରେ ବାରମ୍ବାର ବାରମ୍ବାର ଗୁଡ଼େଇ ଚାଲିଲେ ଏବଂ ରଣପୁର ଗଡ଼ଜାତ ବା ରଣପୁର ରାଜାଙ୍କ ନିକଟକୁ ସେଇ ପିଣ୍ଡୁଳାଟିକୁ ନେଇକି ବା ପାଟ କନା ପିଣ୍ଡୁଳାଟିକୁ ନେଇ ଚାଲିଲେ। ରାଜା ଦେଖି ଯଦୁମଣିଙ୍କ ହାତରେ ଏଭଳି ଏକ ପାଟ ପିଣ୍ଡୁଳା, ସେ ଖୁସି ହେଇଗଲେ ଯେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର କାହାକୁ କେଉଁ ଦିନଠୁ ଦାନ ଦେଲେଣି। କାହିଁକି ନା ସେଇ କବି ଯିଏ କହିଥିଲେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ରାଜାଙ୍କୁ ଏଇଭଳି ଏକ ତତ୍କ୍ଷଣାତ୍ କବିତା ମାଧ୍ୟମରେ ମୁହଁ ବଙ୍କା କରିପାରୁଥିବା କବି ପୁଣି ସିଏ କେଉଁ ଦିନଠୁ ଦାନ ଦେଲେଣି। ସେଇଭଳି ରାଜା ନରେନ୍ଦ୍ର ଭାରି ଖୁସି ହେଲେ ଯେ ଯଦୁମଣି ଯାହା ହଉ ଆମ ପାଇଁ କିଛି ଦାନ ଆଣିଛନ୍ତି ଏବଂ ତାଙ୍କ ଯଦୁମଣିଙ୍କ ହାତରୁ ଛଡ଼ାଇ ନେଲେ ସେ ଉପହାରଟିକୁ। ଭାବିଲେ ବୋଧହୁଏ ଯଦୁମଣି କିଛି ଭଲ ଜିନିଷ ଆଣିଥାଇ ପାରନ୍ତି। ଉପହାରଟିକୁ ଛଡ଼ାଇ ନେଇଛନ୍ତି ଏବଂ ବାରମ୍ବାର ଖୋଲିବାକୁ ଲାଗିଛନ୍ତି। କିଛି ସମୟ ପରେ ସେ ଆଉ ଖୋଲି ପାରିନାହାନ୍ତି, ବିରକ୍ତି ଭାବ ପ୍ରକାଶ କରି ସେଇ ପିଣ୍ଡୁଳାଟିକୁ ତଳେ ଥୋଇ ଦେଇଛନ୍ତି। ତେବେ ଯଦୁମଣି ଯେତେବେଳେ ଏହି ବିଷ୍ଣୁ ପ୍ରତିମାକୁ ସେ ପିଣ୍ଡୁଳା ଭିତରୁ କାଢ଼ିଛନ୍ତି ଏବଂ ରାଜାଙ୍କୁ ଅନ୍ଧ କନ୍ଧ କହି କହିଛନ୍ତି ଯେ ଅନ୍ଧ ଦେଶେ ଗଲି ଦର୍ପଣ ବିକି। ତେବେ ଅନ୍ଧ ଦେଶରେ ଆପଣ ଯାଇ ଦର୍ପଣ ବିକିବେ ଏବଂ ଅନ୍ଧକୁ ଦର୍ପଣ ଦେଖାଇବେ ବା ଦୃଷ୍ଟିହୀନ ଲୋକକୁ ଦର୍ପଣ ଦେଖାଇବେ, ସିଏ କିବା ବୁଝିବ ଯେ ଦର୍ପଣରେ ତା ମୁହଁ ଦେଖାଯାଉଛି ବୋଲି। ସେଇଭଳି ଭାବରେ କନ୍ଧକୁ ଆପଣ ଗୋଦାନ ଦେବେ। କାହିଁକି ରଣପୁର ରାଜାଙ୍କୁ ଯଦୁମଣି କନ୍ଧ କହିବାର ଆଉ ଏକ କାରଣ ଅଛି ଯେ ରଣପୁରର ରାଜା ବେଣୁଧର ନରେନ୍ଦ୍ର ଜଣେ କନ୍ଧ କନ୍ୟାକୁ ବିବାହିତ କରିଥିଲେ, ସେଥିପାଇଁ ତାଙ୍କୁ କନ୍ଧ ବୋଲି କହିଥିଲେ। ତେବେ ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି, ଜଡ଼ା ମଧୁରେ ଖଡ଼ା କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ। ଜଡ଼ା ତେଲରେ ଆପଣ ଖଡ଼ା ଶାଗକୁ ରାନ୍ଧିବେ ଯାହା ଲାଗିବ, କାହିଁକିନା ଜଡ଼ା ତେଲକୁ ସାଧାରଣତଃ ଆମେ ଦୀପରେ ଲଗାଉ, କାହିଁ କେତେବେଳେ ଦେଖିବା ଯଦି ଦେହରେ ମଧ୍ୟ କେହି କେହି ଲଗାନ୍ତି କୌଣସି ରୋଗରୁ ମୁକ୍ତ ହେବା ପାଇଁ। ତେବେ କାମୁଡ଼ୁଥିବ ଯେଉଁଟା, ଯେଉଁ ଘୋଡ଼ା ଆପଣଙ୍କୁ କାମୁଡ଼ିଥିବ ସେଇ ଘୋଡ଼ା ମୁଖରେ ଆପଣ ଯାଇ ଯଦି ଚୁମ୍ବନ ଦେବେ ଅର୍ଥାତ୍ ଚୁମା ଦେବେ, ତାହେଲେ ସିଏ ଯାହା ଆପଣଙ୍କୁ କରିବ। ତେବେ ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି, ଜଡ଼ା ମଧୁରେ ଖଡ଼ା କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ, ହେ ରାଜା କି କଲ କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ରାଜା ଆପଣ ସେଇ ବିଷ୍ଣୁ ପ୍ରତିମାକୁ ନ ଜାଣିପାରି ଆପଣଙ୍କ ଅଜ୍ଞାନବଶତଃ ଆପଣ ତଳେ ଥୋଇଛନ୍ତି। ଏଇଭଳି ଏକ କବିତା କେବଳ କେବଳ ହିଁ କେବଳ ଘଣ୍ଟ କବି ବା ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର ହିଁ କହିପାରୁଥିଲେ ଏବଂ ତାଙ୍କ ତୁଣ୍ଡରେ ଏହା ଶୋଭାବର୍ଦ୍ଧନ କରୁଥିଲା। ତେବେ ଶ୍ରୋତାବନ୍ଧୁ, ଆଜି ଆପଣ ଯେଉଁ ଏଇ କଥାଟି ଶୁଣୁଥିଲେ ଉତ୍କଳ ଘଣ୍ଟଙ୍କର ଏଇ ରଚନା ଏବଂ ତା ଭିତରେ ଥିବା ଯେଉଁ ଅର୍ଥଟି ଥିଲା ତାହାକୁ ଆପଣ ଜାଣିସାରିବା ପରେ କେଉଁଭଳି ଭାବରେ ଅନୁଭବ କରୁଛନ୍ତି ଏବଂ ଆପଣ ଏଇ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି ନିଶ୍ଚୟ ମତାମତ ଦେବେ। ରହିଲି, ନମସ୍କାର।